ଗତକାଲି ଯାଜପୁର ରୋଡ୍ ସହରର ବରଦା ବାଇପାସ୍ଠାରେ ବିଶ୍ୱଜୟ ଫାଉଣ୍ଡେସନ ପକ୍ଷରୁ ମହିଳା ଦିବସ ଉପଲକ୍ଷେ ବିଶ୍ୱଜୟ ଫାଉଣ୍ଡେସନ ମହିଳାଙ୍କ ଉପରେ ଆଧାରିତ ସଚେତନତା ଧର୍ମୀ ପଥପ୍ରାନ୍ତ ନାଟକ ପରିବେଷଣ କରାଯାଇଥିଲା। ଏହି ନାଟକରେ ନାରୀ ପୁରୁଷ ସମସ୍ତେ ସମାନ ଏବଂ ସମାଜର ଅଭିନ୍ନ ରଙ୍ଗ ବୋଲି ଦର୍ଶାଯାଇଥିଲା। ନାରୀମାନଙ୍କୁ ଅବହେଳିତ ବିବେଚନା ନକରି ସୁଦ୍ଧା ଓ ସମ୍ମାନ ସମାନତାର ଅଧିକାର ନିମନ୍ତେ ନାଟକ ମାଧ୍ୟମରେ ସଚେତନତାର ବାର୍ତ୍ତା ଦିଆଯାଇଥିଲା। ଏହି ନାଟକକୁ ପଥଚାରୀ ଓ ଶହ ଶହ ନରନାରୀ ଉପଭୋଗ କରୁଥିଲେ। ନାଟକଟି ଚିତ୍ତାକର୍ଷକ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ପୂର୍ବତନ ପୌରାଧ୍ୟକ୍ଷ ବନ୍ଦିତା ପରିଡ଼ା ଯୋଗଦେଇ ସଦସ୍ୟମାନଙ୍କୁ ଉତ୍ସାହିତ କରିବା ସହିତ ନାରୀ ସଶକ୍ତିକରଣ ବାର୍ତ୍ତା ଦେଇଥିଲେ। ନାରୀ ନିର୍ଯାତନାକୁ ନାରୀମାନେ ସଙ୍ଗବଦ୍ଧ ହୋଇ ବିରୋଧ କଲେ ନାରୀମାନେ ସୁରକ୍ଷା ପାଇପାରିବେ ଓ ଭ୍ରୂଣ ହତ୍ୟା ନକରିବା ପାଇଁ ବାର୍ତ୍ତା ଦେଇଥିଲେ। ନାରୀ ପୁରୁଷଙ୍କ ସହ କୌଣସି ଗୁଣରେ କମ୍ ନୁହନ୍ତି। ନାରୀମାନେ ସ୍ୱୟଂସିଦ୍ଧ ଓ ସେମାନେ ଦୁର୍ଗାରୂପ ଧାରଣ କରି ପାପୀ ଓ କୁଚକ୍ରୀ ଲୋକମାନଙ୍କୁ ଶାସନ ମଧ୍ୟ କରିପାରନ୍ତି। ଏଥିରେ ବିଶ୍ୱଜୟ ଫାଉଣ୍ଡେସନର ସମସ୍ତ ସଭ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ କରନ୍ତୁ।